ସ୍କୁଲ ଭିତରେ ଛାତ୍ରୀଙ୍କୁ ତାଲା ଗଞ୍ଜାମ ପାଟପୁର ବାଳିକା ସ୍କୁଲରୁ ଆସିଲା ଅଭାବନୀୟ ଚିତ୍ର ତାଲା ପକାଇ ଚାଲିଗଲେ ଶିକ୍ଷକ ସକାଳୁ ଗଲେ ଅପରାହ୍ନରେ ଅଚେତ ଅବସ୍ଥାରେ ଉଦ୍ଧାର ବନ୍ଧା ହେଲା ହାଇଦରର ସହଯୋଗୀ ୟାକୁବ ଖାନ ଗତକାଲି ଚଳିଆଗଞ୍ଜ ଥାନାରେ କରିଥିଲା ଆତ୍ମସମର୍ପଣ ଏସ୍ସିବିରେ ହାଇଦରକୁ ଭେଟି ଦେଉଥିଲା ବିରିୟାନୀ ସେପଟେ ହାଇଦରକୁ ଖୋଜୁଛି ପୋଲିସ ପରକୀୟା ପ୍ରୀତିର କରୁଣ ପରିଣତି ସ୍ୱାମୀର କଟୁରୀ ଚୋଟରେ ସ୍ତ୍ରୀର ମୃତ୍ୟୁ ମୟୂରଭଞ୍ଜ ବୁଢ଼ୀ ଗାଁରେ ଅଭାବନୀୟ ଘଟଣା ଅଭିଯୁକ୍ତ ଗିରଫ ହତ୍ୟାକାଣ୍ଡରେ ବ୍ୟବହୃତ କଟୁରୀ ଜବତ ଘଟଣାରେ ସ୍ତ୍ରୀ ଗୁରୁତର ବଢୁଛି ଗ୍ରାଫ ବଢୁଛି ଭୟ ରାଜ୍ୟରେ ଆଜି 1784 ପଜିଟିଭ କ୍ୱାରେଣ୍ଟିନ୍ରୁ 1035 ଲୋକାଲ କେସ୍ 749 ନୂଆପଡ଼ାରୁ ସର୍ବାଧିକ 303 ସୁନ୍ଦରଗଡ଼ରୁ 241 ପଜିଟିଭ ଆଉ ଦୁଇ ଜଣଙ୍କ ମୁଣ୍ଡ ନେଲା ମହାମାରୀ ଦେଶରେ ବଢୁଛି ସଂକ୍ରମଣ 24 ଘଣ୍ଟାରେ 160,694 ପଜିଟିଭ ମହାରାଷ୍ଟ୍ରରୁ ସର୍ବାଧିକ 63,294 ଆକ୍ରାନ୍ତ ଚିହ୍ନଟ ବନ୍ଦ ହେଲା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ସାଧାରଣ ଦର୍ଶନ ଯାତ୍ରାରେ ଦୁଇ ପୂଜକ କୋଭିଡ ସଂକ୍ରମିତ ଦେଶୀ ବେହେରା ସାହିରେ ଲାଗିଲା ବ୍ୟାରିକେଡ୍ ପୋଲିସ ଛାଉଣିରେ ମାଙ୍କ ଅସ୍ଥାୟୀ ମଣ୍ଡପ ସରଗରମ ପିପିଲି ଗାଦି ହାତେଇବାକୁ ସବୁ ଦଳର ଚାଲିଛି ଅଙ୍କକଷା ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ଅଶ୍ୱିନୀଙ୍କ ପାଇଁ କରିବେ ପ୍ରଚାର ଶେଷରେ ରାଜଧାନୀ ପାଳୁଛି 73ତମ ପ୍ରତିଷ୍ଠା ଦିବସ ସଜେଇ ହୋଇଛି ରାଜରାସ୍ତା ଶିଳାନ୍ୟାସ ଫଳକରେ ପୁଷ୍ପଗୁଚ୍ଛ ଦେଲେ ବାଚସ୍ପତି ସେପଟେ ସାମ୍ନାକୁ ଆସିଲା କଂକ୍ରିଟ୍ ଜଙ୍ଗଲରେ ବସ୍ତି ବାସିନ୍ଦାଙ୍କ କରୁଣ କାହାଣୀ